ସଫଳତା ସହ ପଞ୍ଚଶିର ଉପତ୍ୟକାରେ କିଛି ଅଞ୍ଚଳ ଅକ୍ତିଆର କରିସାରିଛି ତାଲିବାନ। ଯୁଦ୍ଧଗ୍ରସ୍ତ ଦେଶର ଶେଷ ଗଡ଼ ଅଂଶ ମଧ୍ୟ ତାଲିବାନ ଅଧୀନକୁ ବା ସଂଗଠନର ଅଧୀନକୁ ଚାଲିଯାଇଛି। ତାଲିବାନ ଆକ୍ରମଣର ବର୍ତ୍ତମାନ କହିପାରିବା ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଯିଏ ଅମ୍ରୁଲା ସାଲେ ଥିଲେ ନେତୃତ୍ୱରେ ଯେଉଁ ରେଜିଷ୍ଟାନ୍ସ ଫୋର୍ସ ହୋଇଥିଲା ବହୁ କ୍ଷୟକ୍ଷତି ହେବା ସହ ଅନେକ ଯୋଦ୍ଧା ମଧ୍ୟ ଆହତ ହୋଇଛନ୍ତି। ଅମ୍ରୁଲା ସାଲେ ତାଙ୍କ ଘର ଉପରେ ମଧ୍ୟ ପ୍ରବଳ ଗୁଳି ବର୍ଷା ହୋଇଛି ଆଉ ତାଲିବାନ ଗୁଳିରେ ଯେଉଁ ଥିଲା ପଞ୍ଚଶିରରେ ଥିବା ସାଲେଙ୍କ ଘର ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଯାଇଛି ବା ନଷ୍ଟ ହୋଇଯାଇଛି। ସେଠାରେ କିନ୍ତୁ ଥିବା ଯେଉଁ ରାଷ୍ଟ୍ରପତି ଅଛନ୍ତି ସାଲେ ଆଉ ତାଙ୍କ ସହିତ ମହମ୍ମଦ ମାସୁଦକୁ ମଧ୍ୟ ସୁରକ୍ଷିତ ଭାବେ ଅନ୍ୟକୁ ସ୍ଥାନାନ୍ତର କରାଯାଇଛି। ପଞ୍ଚଶିରରେ ଆମେ କହିପାରିବା ବର୍ତ୍ତମାନ ଘମାଘୋଟ ଯୁଦ୍ଧ ଚାଲିଛି, ତାଲିବାନର ନର୍ଦର୍ନ ଆଲିଆନ୍ସ ମଧ୍ୟରେ ଘମାଘୋଟ ଯୁଦ୍ଧ, ଆଉ ଏଥିରେ ମଧ୍ୟ ଟପ୍ କମାଣ୍ଡରଙ୍କର ମୃତ୍ୟୁ ହୋଇଛି, ଯିଏକି ଥିଲେ ମହମ୍ମଦ ମାସୁଦଙ୍କର ଘନିଷ୍ଠ ମାନେ କହିପାରିବା ସହଯୋଗୀ ଥିଲେ, ତାଙ୍କୁ ତାଲିବାନ ମାନେ ହତ୍ୟା କରିଛନ୍ତି। ବର୍ତ୍ତମାନ ତାଲିବାନର ଏହି ହତ୍ୟାକୁ ନେଇ ଧର୍ମଗୁରୁମାନେ ଚିନ୍ତା ପ୍ରକଟ କରିଛନ୍ତି ଆଉ କାବୁଲରେ ଏକାଠି ହୋଇ ଏ ବିଷୟରେ ଡିସ୍କସନ୍ କରିବା ପାଇଁ ମତ ନିଆଯାଇଛି। ନିଶ୍ଚିତ ଭାବରେ ତାଲିବାନର ଯେଉଁ ବର୍ବରତା ସୃଷ୍ଟି ହୋଇଛି ସାରା ଦେଶ ବର୍ତ୍ତମାନ ଚିନ୍ତାରେ। ବର୍ତ୍ତମାନ ଧର୍ମଗୁରୁମାନେ କାବୁଲ ବିମାନବନ୍ଦରରେ ଏକାଠି ହୋଇ ଯେଉଁ କୁହାଯାଉଛି ଏହି ଯୁଦ୍ଧକୁ ବନ୍ଦ କରିବାକୁ ଉଭୟ ପକ୍ଷରୁ ଆହ୍ୱାନ ଦିଆଯାଇଛି।